ଡରରେ କ'ଣ ମୁଁ କରିପାରିବି, ମାନେ ମୋର ଏଇ ଯେଉଁ ଆପଣମାନେ ଗୋଟେ ଜାଗାରେ ପହଞ୍ଚେଇଛନ୍ତି, ଯଦି ମୁଁ ଦୁଇପଦ କହିଲେ କିଛି ଜଣଙ୍କ ଜୀବନରେ ଚେଞ୍ଜେସ୍ ଆଣିପାରୁଛି, ତାହେଲେ ମୁଁ ସେଇଟା ଡେଫିନେଟଲି କରିବି। ଆଜି ଯଦି ମୁଁ ଏଇଠି ଅଛି, ତାହେଲେ ଓନ୍ଲି ସେଇ ରିଜନ୍ ପାଇଁକି ଆମେ ସମସ୍ତେ ଆଜି ଏକତ୍ରିତ ହୋଇଛେ, ସମସ୍ତେ ଆଜି ସକାଳୁ ଉଠିଛେ, ନିଜର ସମୟ ଦେଇଛେ, କ'ଣ ପାଇଁ ଏଇ ଯେଉଁ ଏଡ୍ସ ଆୱେର୍ନେସ୍ର କ୍ୟାମ୍ପେନ୍ ରହିଛି, ଅନ୍ଡାଉଟଲି ଆମେ ବହୁତ ଆଗକୁ ଆସିସାରିଛେ। ଆମକୁ ଆଉ ଜିରୋରୁ କାହାକୁ ବୁଝେଇବାର ନାହିଁ, ଯେମିତିକି ପପୁ ଭାଇ କହିଲେ, ଜିରୋରୁ କାହାକୁ ବୁଝେଇବାର ନାହିଁ। ୱି ନୋ ହେଲ୍ଥ କନସିୟସ ଆମେ ସମସ୍ତେ ହେଇଯାଇଛେ, ଏଡ୍ସ ଆୱେର୍ନେସ୍ ଆମ ସମସ୍ତଙ୍କ ଭିତରେ ଅଛି, ବଟ୍ ବେଳେବେଳେ ଟିକେ ମନେ ପକାଇ ଦେବାକୁ ପଡ଼େ, ବେଳେବେଳେ ସେ ଜୋସ୍ ଆଣିଦେବାକୁ ପଡ଼େ। ସୋ ଆପଣମାନେ ଯେତେବେଳେ ପ୍ଲାକାର୍ଡ଼ ଧରିକି ଚାଲୁଥିଲେ, ସେତେବେଳେ ଭାବନ୍ତୁ ଆପଣମାନଙ୍କୁ ଦେଖିକି ବା ଆପଣଙ୍କ ଫ୍ରେଣ୍ଡ ସର୍କଲ୍ରେ ବା ଆପଣ ଯେତେବେଳେ ସୋସିଆଲ୍ ମିଡ଼ିଆରେ ଏଇଟା ଅପଲୋଡ଼୍ କରିବେ, କେତେ ଜଣଙ୍କ ପାଖରେ ବାର୍ତ୍ତାଟି ପହଞ୍ଚିବ। ସୋ ମୁଁ ମଧ୍ୟ ସେମ୍ ମୋଟରେ ହିଁ ଆଜି ଆସିଛି। ସୋ ଆମ ସମସ୍ତଙ୍କର ଆଜି ମନ ଏକ, ଆମ ସମସ୍ତଙ୍କର ଆଜି ଚିନ୍ତାଧାରା ଏକ। ସୋ ଯେତେବେଳେ ଏତେ ଜଣଙ୍କର ଚିନ୍ତାଧାରା, ଏତେ ଜଣଙ୍କର ମନଟା ଏକ ହେଇଯାଏ, ତାହେଲେ ଭାବନ୍ତୁ ଯେ ଆମର ଯେଉଁ ଭିଜନ୍ ରହିଛି, ଯେଉଁ ଚିନ୍ତାଧାରା ହୋଇଛି, କେତେ ଇଜିଲି ପସିବଲ୍ ହେଇପାରିବ ସାକାର କରିବା ପାଇଁ। ସୋ ଅଲ୍ ଦ ବେଷ୍ଟ ଟୁ ଅଲ୍ ଅଫ୍ ୟୁ, ଆଜି ଯେଉଁମାନେ ବି ଆସିଛନ୍ତି, ନିଜର ସମୟ ଦେଇଛନ୍ତି। ସୋ ଲେଟ୍ ଷ୍ଟେ ହେଲ୍ଦି, ଲେଟ୍ ଷ୍ଟେ ଫିଟ୍, ଆଣ୍ଡ ଆଉ ଏଡ୍ସର ଯେଉଁ ଆୱେର୍ନେସ୍ର କ୍ୟାମ୍ପେନ୍ରେ ଆମେମାନେ ଆଜି ସାମିଲ ହୋଇଛେ, ତ ଏଇଟାକୁ ଏଇ ପରିସରରୁ ବାହାରକି ଯାଇକି ଯେମିତି ଅନ୍ୟମାନଙ୍କ ପାଖରେ ପହଞ୍ଚିବ, ଲେଟ୍ସ ଡୁ ଆର୍ ବେଷ୍ଟ। ସୋ ଥ୍ୟାଙ୍କ ୟୁ ସୋ ମଚ୍। ଆଜି ମୋତେ ବି ବହୁତ ଦିନ ପରେ ସକାଳୁ ଉଠିବା ସୁଯୋଗ ମିଳିଲା, ବିକଜ୍ ଆମମାନଙ୍କର ସୁଟିଂ ଏମିତି ଅଭ୍ୟାସ, ଦିନସାରା କାମ କରୁ, ରାତିରେ ବି ଲେଟ୍ ନାଇଟ୍ ଯାଏ ସୁଟିଂ ହୁଏ, ତ ସକାଳୁ ଉଠିବାଟା ଅଭିଅସ୍ଲି ଇଟ୍ସ ଡିଲେଡ୍, ବଟ୍ ଆଜି ଏତେ ଦିନ ପରେ ଆମେମାନେ ସକାଳୁ ଉଠିଲୁ। ସୋ ଓଭର୍ ଟୁ ୟୁ।